ସୁସ୍ୱାଗତମ ପିଲାମାନେ। ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଆମ ଅଞ୍ଚଳ ଭୂମି ରୂପ ବିଷୟରେ ପଢ଼ିବା। ବିଷୟଟିକୁ ପ୍ରଥମେ ପଢ଼ିବା। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ି ସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ଉତ୍କଳ ବାପାଙ୍କୁ କହିଲା, "ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି। ଘାସ ହୋଇଛି। ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି। ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହିତ କଥାବାର୍ତ୍ତା ହେବା।" ଗାଁର ଜଣେ ବ୍ୟକ୍ତି ଉତ୍ସବ ବାବୁ। ତାଙ୍କ ପୁଅର ନାମ ହେଲା ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ସାରି ଫେରିଥିଲା ଗାଁକୁ। ସେ ଜଣେ ଉତ୍ସାହୀ ଯୁବକ। ଉତ୍ସାହୀ ଯୁବକ ମାନେ କ'ଣ? ତାର କିଛି କରିବାକୁ ଉତ୍ସାହ ଥାଏ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ସବୁ ପିଲାମାନେ ପାଠ ପଢ଼ିକି ଆସିଲେ ବାହାରୁ ଚାହାନ୍ତି କ'ଣ? ଆମେ ଚାକିରି ବାକିରି କରିବୁ। କିନ୍ତୁ ସେ ଚାହିଁଲା, ନା, ମୁଁ ଚାକିରି କରିବିନି, କିନ୍ତୁ ପାଠ ପଢ଼ିଛି ବହୁତ, ଚାକିରି କରିବିନି। କ'ଣ କରିବ? ଚାଷ କରିବ। ସେ ବାପାଙ୍କୁ କହିଲା, ତାଙ୍କ ଯେଉଁ ନଈ ପାଖରେ ଜମି ବହୁତ ଉର୍ବର। ପିଲାମାନେ, ଆମେ ଜାଣିଛେ ନଈ ପାଖରେ ପାଣି ପାଏ ଜମି ଗୁଡ଼ିକ, ସେଥିପାଇଁ ଜମି ଗୁଡ଼ିକ ଉର୍ବର ହୋଇଥାନ୍ତି। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ପାହାଡ଼ ତଳ ଜମି ଗୁଡ଼ିକ ସାଧାରଣତଃ ପଡ଼ିଆ ଥାଏ, କାରଣ ସେଠାରେ ଭଲ ଭାବରେ ଜମି ଗୁଡ଼ିକ ପାଣି ପାଇପାରେ ନାହିଁ। ତାହା ପଥୁରିଆ ମଧ୍ୟ ହୋଇଥାଏ। ସେଠି ଖାଲି ଘାସ ହୋଇଥାଏ ଆଉ ଗାଈ ଛେଳି ଯାଇକିରି ଚରନ୍ତି। କେଉଁଠି? ପାହାଡ଼ିଆ ଜମିରେ। ଗାଁ ପିଲାମାନେ ସେଠାରେ ଖେଳନ୍ତି। ଆମେ ବି ଖେଳୁଛେ ନା? ପାହାଡ଼ ପାଖ ଜମି ଯେଉଁଠି ପଡ଼ିଆ ଥାଏ, ପଡ଼ିଆରେ ଯାଇକି ଆମେ ଖେଳୁ। ସେମିତି ପିଲାମାନେ ସେଠି ଖେଳନ୍ତି। ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ତୁମେମାନେ ଖେଳିଲା ବେଳେ ଯେମିତି ଆନନ୍ଦରେ ପାଟିତୁଣ୍ଡ କର, ଚିତ୍କାର କର, ପାଟିତୁଣ୍ଡକୁ ଚିତ୍କାର କହନ୍ତି, ସେମିତି ପିଲାମାନେ ଚିତ୍କାର କରନ୍ତି। ପାହାଡ଼ରୁ କ'ଣ ଝରିଛି? ଝରଣା। ସାଧାରଣତଃ ପାହାଡ଼ରୁ ଝରଣା ସବୁ ଝରିଥାଏ। ପଡ଼ିଆକୁ କାମରେ ଲଗାଇବ। ସେ ଚିନ୍ତା କଲା ଯେ ଝରଣା ବହିଯାଇଛି, ଝରଣାର ପାଣି ଦ୍ୱାରା ଏ ଯେଉଁ ପାହାଡ଼ ତଳ ଜମି, ପଡ଼ିଆ ଜମି ଅଛି, ତାକୁ ସେ କାମରେ ଲଗାଇ ପାରିବ। ସେଥିପାଇଁ କାହା ସହିତ ପରାମର୍ଶ କରିବା ଦରକାର? କୃଷି ଅଫିସରଙ୍କ ସହିତ କଥାବାର୍ତ୍ତା ହେବା ଆବଶ୍ୟକ। ଆମର କୃଷି ବିଷୟରେ ଯେକୌଣସି କଥା ଆମେ କୃଷି ଅଫିସରଙ୍କ ସହିତ କରିପାରିବା। ଏହାପରେ ପିଲାମାନେ, ବହିକୁ ଦେଖିବା। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, "ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ। ଫସଲ ଉତ୍ପାଦନ ଭଲ ହେବ। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗେଇ ପାରିବେ।" ଏଥିରୁ ଆମେ କ'ଣ ଜାଣିଲେ? ଉତ୍ସବ ବାବୁ ଆଉ ତାଙ୍କ ପୁଅ ଉତ୍ପଳ ଦୁଇ ଜଣ ଯାକ କୃଷି ଅଫିସରଙ୍କ ପାଖକୁ ଗଲେ। ତାଙ୍କର ଯେଉଁ ପଡ଼ିଆ ଥିଲା, ପାହାଡ଼ ତଳ ଜମି, ତାକୁ କେମିତି କାମରେ ଲଗେଇବେ ତାହା ବୁଝିବା ପାଇଁ ସେ କୃଷି ଅଫିସରଙ୍କ ପାଖକୁ ଗଲେ। ତାଙ୍କ ସହିତ ପରାମର୍ଶ କଲେ। ପରାମର୍ଶ କଲେ ମାନେ କଥାବାର୍ତ୍ତା କଲେ। କୃଷି ଅଫିସର ତାଙ୍କୁ କହିଲେ ଯେ ପଡ଼ିଆ ଜମିକି ଗୋବର ଖତ ଦେଇକି ଉର୍ବର କରାଯାଇ ପାରିବ। ଆମେ ଜାଣିଛେ ଗୋବର ଖତ ଏକ ଉତ୍କୃଷ୍ଟ ସାର। ସବୁଠାରୁ ଭଲ ସାର ହେଉଛି ଗୋବର ଖତ। ପିଲାମାନେ, ଜମିରେ ତାକୁ ଯଦି ଆମେ ପକେଇବା, ଜମିରେ ତାର ଉତ୍ପାଦିକା ଶକ୍ତି ବଢ଼ିବ, ମାନେ ଭଲ ଫଳ ହେବ। ଯେଉଁ ଗଛ ଆମେ ଲଗେଇବା, ସେଥିରେ ଗଛ ବି ଭଲ ବଢ଼ିବ ଆଉ ସେଥିରେ ଭଲ ଫଳ ବି ହେବ। ଏହାଦ୍ୱାରା ଫସଲ ବି ଭଲ ହେବ। ସେଠି ଆମେ କ'ଣ କ'ଣ ଲଗେଇ ପାରିବା ବୋଲି କୃଷି ବିଶାରଦ କହିଲେ ଯେ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଆମେ ଲଗେଇ ପାରିବା। ଆଜି କାଳାଂଶରେ ଯେତିକି ପଢ଼େଇଲି, ତାହାକୁ 5 ଥର ପଢ଼ିବା। ଧନ୍ୟବାଦ।